शुभ सकाळ पिला माने आसो आज आम सप्तम श्रेणी साहित्य बहीर तारा सूर्य कविताटी पठन करिबा। प्रथमे एही कवितार कवि परिचय विषय रे जानिबा। ओडिया साहित्य रे आधुनिक जुगर अन्यतम वरेण्य कवि गंगाधर मेहर स्वभाव कवि भावे परिचित। प्रकृति को जीवंत भावे वर्णना करिबारे से थिले सिद्ध हस्त, तेणु तांकु प्रकृति कवि मध्य कुहा जाए। स्वभाव कवि बरगढ़ जिल्लार बरपाली ग्रामरे जन्मग्रहण करिथिले। तांक रचित तपस्विनी, प्रणयवल्लरी, इंदुमती, कीचकबध आदि काव्य एवं कृषक संगीत, अर्घ्यथाळी, कविता कल्लोळ आदि क्षुद्र कविता संकलन तांक अनन्य साधारण कवि प्रतिभार परिचय बहन करे। मातृभूमि और मातृभाषा को गभीर भावे भल पाउथिबा कवि स्वल्प शिक्षालाभ करिथिले मध्य तांक रचना गुड़िक ओडिया साहित्य भंडारर अमूल्य ग्रंथ भावे विवेचित होइअछि ओ ओडिया शिक्षार्थी मानंक पाठ्यपुस्तक स्थानित पाइअछि। पिला माने वर्तमान तो एही कवि परिचय विषय जानिल, एबे आस स्वरताल माध्यम रे कविताटी शुणिबा। गाउछंती ओडिशा आदर्श विद्यालय बालीगुड़ार सप्तम श्रेणी छात्री अनुजामिनी मल्लिक। ताहले आस शुणिबा।
ସ୍ୱରତାଳ ମାଧ୍ୟମରେ କବିତାଟି ତ ଶୁଣିଲ, ଏବେ ଆସ ଏହି କବିତାଟିର ଭାବାର୍ଥ ବିଷୟରେ ଜାଣିବା। ପ୍ରଥମେ କବିତାର ପୃଷ୍ଠଭୂମି। ତାରାସୂର୍ଯ୍ୟ କବିତାଟି କବିଙ୍କ ଶ୍ରେଷ୍ଠ କବିତା ସଂକଳନ ଅର୍ଘ୍ୟଥାଳିରୁ ଗୃହୀତ। କବି ଏହି କବିତାଟିରେ ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ଅଭିମାନୀ ବାର୍ତ୍ତା ପ୍ରଦାନ କରିଛନ୍ତି। କବିତାରେ କବିଙ୍କ ସ୍ୱଦେଶ ପ୍ରେମ ସ୍ପଷ୍ଟ ପ୍ରତିଭାତ ହୋଇଅଛି। ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇ ମନରୁ ହୀନମାନ୍ୟତା ଦୂର କରିବାକୁ ଏବଂ ହୃଦୟରେ ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ କବି ପରାମର୍ଶ ଦେଇଅଛନ୍ତି। କବିତାର ସାର କଥା। ବିଦେଶୀ ଶାସନାଧୀନ ଦେଶବାସୀମାନଙ୍କ ମନ ନୈରାଶ୍ୟରେ ଭରି ଉଠିଥିଲା। ସେମାନେ ଅତୀତରେ ସମଗ୍ର ବିଶ୍ୱରେ ଏକ ବୀର ଜାତି ଭାବେ ଯେ ପରିଗଣିତ ହୋଇଥିଲେ, ଏକଥା ହୁଏତ ସେମାନଙ୍କର ବିସ୍ମରଣ ହୋଇଥିଲା। କଳା, ଭାସ୍କର୍ଯ୍ୟ, ସାହିତ୍ୟ, ଧର୍ମ, ସାମାଜିକ ସ୍ଥିତି ଓ ବାଣିଜ୍ୟ ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ସେମାନେ ଥିଲେ ଅଗ୍ରଗଣ୍ୟ। କିନ୍ତୁ ପରାଧୀନ ରହି ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଦେଖାଦେଇଥିବା ଅନୁଭବ କରି କବି ସେମାନଙ୍କୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେମାନଙ୍କୁ ତାରକାଗଣ ସହ ତୁଳନା କରି କହିଛନ୍ତି ଯେ ସେମାନେ ତାପ, ତେଜ ଓ ଜ୍ୟୋତିରେ ସୂର୍ଯ୍ୟଙ୍କ ତୁଳନାରେ କେବେ ମଧ୍ୟ ଊଣା ନୁହନ୍ତି। ବାସ୍ତବରେ ରାତିରେ ଆକାଶରେ ଦେଖାଯାଉଥିବା ନକ୍ଷତ୍ରଗୁଡ଼ିକ ସୂର୍ଯ୍ୟଙ୍କ ପରି ଗୋଟିଏ ଗୋଟିଏ ତେଜଦୀପ୍ତ ଜ୍ୟୋତିଷ୍କ। ମହାକାଶରେ ସୂର୍ଯ୍ୟଙ୍କୁ ଯେପରି ଗ୍ରହମାନେ ପରିକ୍ରମା କରିଥାନ୍ତି, ସେହିପରି ପ୍ରତ୍ୟେକ ନକ୍ଷତ୍ରଙ୍କର ଗୋଟିଏ ଗୋଟିଏ ମଣ୍ଡଳ ରହିଅଛି ଓ ତାଙ୍କ ଚତୁଃପାର୍ଶ୍ୱରେ ଗ୍ରହ, ଉପଗ୍ରହ ଆଦି ପରିକ୍ରମଣ କରୁଅଛନ୍ତି। ସେମାନେ ସୂର୍ଯ୍ୟଙ୍କ ପରି ରଶ୍ମିମାନ ଓ ତେଜବନ୍ତ, କେବଳ ଦୂର ଆକାଶରେ ଥିବାରୁ ସେମାନେ କ୍ଷୁଦ୍ର ଦେଖାଯାଆନ୍ତି ଏବଂ ଦିବସରେ ସୂର୍ଯ୍ୟଙ୍କ ଜ୍ୟୋତି ପ୍ରଭାବରେ ସେମାନେ ଦୃଷ୍ଟିଗୋଚର ହୋଇପାରନ୍ତି ନାହିଁ। ଠିକ୍ ସେହିପରି ବିଦେଶୀ ଶାସକଙ୍କ କଠୋର ଶାସନ ମଧ୍ୟରେ ଦେଶବାସୀ ଦୂର ଗଗନର ନକ୍ଷତ୍ରମାନଙ୍କ ପରି ନିଜର ପରାକ୍ରମ ପ୍ରକାଶ କରିବାକୁ ସୁଯୋଗ ପାଇପାରୁନାହାନ୍ତି। ଦେଶବାସୀଙ୍କୁ ତାରକାଗଣ ଭାବେ ସମ୍ବୋଧନ କରି ସେମାନଙ୍କୁ ଦୀପ୍ତି, ତେଜ ଓ ବିକ୍ରମ ସମ୍ପର୍କରେ ସଚେତନ ହେବାକୁ କବି କହିଛନ୍ତି। ସେମାନଙ୍କଠାରେ ଅଶେଷ ପ୍ରତିଭା ଥିଲେ ମଧ୍ୟ ସେସବୁ ବିଦେଶୀ ଶାସକଙ୍କ ପରାକ୍ରମରେ ଅବଦମିତ ହୋଇ ରହିଅଛି। ତାରାମାନଙ୍କ ରାଜ୍ୟରେ ସୂର୍ଯ୍ୟ ମଧ୍ୟ ଗଗନର ଏକ କ୍ଷୁଦ୍ର ତାରା ଭାବେ ପରିଦୃଷ୍ଟ ହୋଇଥାନ୍ତି। ସେହିପରି ପୃଥିବୀରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସମ୍ମୁଖରେ ତାରାମାନେ ପରିଦୃଷ୍ଟ ହୋଇପାରୁନାହାନ୍ତି। ମହତ ବ୍ୟକ୍ତିମାନେ କିନ୍ତୁ ବାସ୍ତବତାକୁ ଅନୁଭବ କରିଥାନ୍ତି। ସାଧାରଣ ଲୋକଚକ୍ଷୁରେ ତାରକାଗୁଡ଼ିକ କ୍ଷୁଦ୍ର ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ମହାନତା ବିଷୟରେ ମହତ ବ୍ୟକ୍ତିମାନେ ଜାଣିଥାନ୍ତି। ବିଦେଶୀ ଶାସକମାନଙ୍କ ଉଦ୍ଦେଶ୍ୟରେ କବି ଦୃଢ଼ ଭାବେ କହିଛନ୍ତି ଯେ ସେମାନେ ଯେତେ ବଳ ବିକ୍ରମଶାଳୀ ହେଲେ ମଧ୍ୟ ଆମ ଦେଶ ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ। ଆମ ଦେଶ, ଆମ ଦେଶବାସୀ, ଆମ ସଂସ୍କୃତି ଓ ଆମ ପରମ୍ପରା ଆମ ପାଇଁ ମହାନ। ମହାନ ବ୍ୟକ୍ତିମାନେ ଅଜ୍ଞ ନୁହନ୍ତି। କବି କହିଛନ୍ତି ଯେ ସୂର୍ଯ୍ୟଙ୍କ ପରି ତାରକାମାନେ ସେମାନଙ୍କ ରାଜ୍ୟରେ ମଧ୍ୟ ପ୍ରଚୁର କିରଣ ଦେଇଥାନ୍ତି, ତେଣୁ ସେଠାରେ ସେମାନେ ତେଜିଆନ ସୂର୍ଯ୍ୟ ଭାବେ ପରିଗଣିତ ହୋଇଥାନ୍ତି। ସେହିପରି ଆମ ଦେଶରେ ଆମ ଦେଶବାସୀଙ୍କ ମହତ୍ତ୍ୱ ରହିଥିଲେ ମଧ୍ୟ ବିଦେଶରେ ତାହା ପରିପ୍ରକାଶ ହୋଇ ନପାରିବାରୁ ସେମାନେ ଆମକୁ ମୂର୍ଖ ଓ ଇତର ବୋଲି ଭାବି ଆମ ଉପରେ ଶାସନ କରିବାକୁ ଆସିଛନ୍ତି। ଆମ ଉପରେ ସେମାନେ ନିଜ ନିଜର ପ୍ରଭୁତ୍ୱ ଜାହିର କରି ବଳପୂର୍ବକ ଆମ ଉପରେ ଏକ ବିଦେଶୀ ଶାସନକୁ ଲଦି ଦେଇଛନ୍ତି। ସାଧାରଣ ଲୋକଙ୍କ ଧାରଣା ଯେ ବିଦେଶୀ ଶାସକମାନେ ଆମଠାରୁ ବିଜ୍ଞ ଓ ଅଧିକ ଶିକ୍ଷିତ, ସେମାନେ ଆମକୁ ସଭ୍ୟତାର ଆଲୋକ ଦେଖାଉଛନ୍ତି, ତେଣୁ ସାଧାରଣ ଲୋକେ ସେମାନଙ୍କୁ ଅଧିକ ଶକ୍ତିଶାଳୀ ବୋଲି ମନେ କରିଥାନ୍ତି। ସେମାନଙ୍କ ପ୍ରଭାବରେ ଆମଠାରେ ଲୁକାୟିତ ଅବସ୍ଥାରେ ରହିଥିବା ପ୍ରତିଭା ପ୍ରକାଶ ଲାଭ କରିବା ସମ୍ଭବ ହେଉନାହିଁ। ଯାହା ଅପ୍ରକାଶିତ ରହିଥାଏ ତାର ଗୁରୁତ୍ୱକୁ କେହି ଉପଲବ୍ଧି କରିପାରିନଥାଏ, ଅପରନ୍ତୁ ସେ ପ୍ରଭାବଶାଳୀ ବ୍ୟକ୍ତିର ଜୟଗାନ କରିଥାଏ। କାରଣ
ଉପକାରୀର ଉପକାର ଅସ୍ୱୀକାର କରୁଥିବା ବ୍ୟକ୍ତିକୁ ସାଧାରଣତଃ ନିମକ ହାରାମ ବୋଲି କୁହାଯାଇଥାଏ। କବିତା ମାଧ୍ୟମରେ କବି ଦେଶବାସୀଙ୍କୁ ସେମାନଙ୍କ ଶକ୍ତି ଓ ସାମର୍ଥ୍ୟ ସମ୍ପର୍କରେ ସଚେତନ କରି ଜାଗ୍ରତ ହେବାକୁ ଆହ୍ୱାନ ଦେଇଛନ୍ତି। ପିଲାମାନେ, ତୁମେମାନେ ତାରା ସୂର୍ଯ୍ୟ କବିତାର କବି ପରିଚୟ, କବିତାର ପୃଷ୍ଠଭୂମି, କବିତାର ସାରକଥା ବିଷୟରେ ତ ଜାଣିଲ। ଏବେ ତୁମେମାନେ ଚେଷ୍ଟା କରିବ ଏହି ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକୁ ନିଜେ ନିଜେ କରିବା ପାଇଁ। ଆଜି ପାଇଁ ଏଇଠି ରଖିବା। ଧନ୍ୟବାଦ।